जय श्री जगन्नाथ भाई मैंने सर्वप्रथम गुरुदेव गणपति और जगदम्बा प्रणाम करी आज आम आमर आस्ट्रो सेशन को आगू बढ़ेगा आस्ट्रो सेशन क्रम आज आम जानिबा जे सेकंड और एट्थ हाउस रो 2 8 एक्सिस 2 8 एक्सिस को आमे भलसे एनालिसिस करियो एवं रियल लाइफ सहित जोड़ी किना देखिबा जे कोन एक्चुअली हुई आपण गोटे कथा सदा सर्वदा मने रखिए ମୁଁ ତ ଅଲରେଡି କାରକ ତତ୍ତ୍ୱ ପଢେଇ ଦେଇଛି ହାଉସେସ୍ ମାନଙ୍କର କାରକ ତତ୍ତ୍ୱ ଯୋଉମାନେ ଦେଖିନାହାନ୍ତି ଆଉ ସେମାନେ ଆରାମସେ ଦେଖିପାରିବେ ରିଭାଇଜ କରିପାରିବେ କାରକ ତତ୍ତ୍ୱ ହିସାବରେ ଯଦି ଆମେ କୌଣସି ବି କାମ କରୁ ସେଟା ଆମେ କରୁନା ସେଟା ପ୍ରି ଡେଷ୍ଟାଇନ୍ଡ ଥାଏ ଆମେ ସମସ୍ତେ ଜାଣିଛେ ସେକେଣ୍ଡ ରୁ ଆମେ କଣ ଦେଖୁ ସେକେଣ୍ଡ ରୁ ଆମେ ଭାବ ଦେଖୁ ଧନ ଭାବ ଧନ ଭାବ ଟା ଆମେ ଚେକ୍ କରୁ କଣ ଧନ ଭାବ ଚେକ୍ କରୁ ନା ଧନ କହିଲେ କଣ ସମସ୍ତେ କିଏ କହିବ ଧନ ମାନେ ପଇସା କିଏ କହିବ ଧନ ମାନେ ବିଦ୍ୟା କିଏ କହିବ ଧନ ମାନେ କାହା ପ୍ରତି ଭଲ ପାଇବା ଧନର ଡେଫିନେସନ ବିଭିନ୍ନ ପ୍ରକାର ଅଛି ଯଦି ଆମେ ଧନକୁ ନ କହିକି ସେଠି ଆଉ ଗୋଟେ ଲାଇନ ୟୁଜ କରିପାରନ୍ତେ ଦ୍ୟାଟ ଇଜ କଲ୍ଡ ସଷ୍ଟେନାନ୍ସ ସଷ୍ଟେନାନ୍ସ ମାନେ କଣ ମୁଁ ଯାହାକୁ ନେଇକି ବଞ୍ଚିବି ମୁଁ ଯାହାକୁ ନେଇକି ବଞ୍ଚିବି ତାକୁ କୁହାଯିବ ସଷ୍ଟେନାନ୍ସ ସେକେଣ୍ଡ ଭାବରୁ ଯୋଉ ସଷ୍ଟେନାନ୍ସ ଟା ଆମେ ଦେଖୁ ସେ ସଷ୍ଟେନାନ୍ସ ଟା ଜେନେରାଲି ଯୋଉ ଭାବ ସହିତ ଦ୍ୱିତୀୟ ଭାବର ଲିଙ୍କ ଥାଏ ସେଇଥିରୁ ଆମକୁ ଇଜିଲି ମିଳେ ଏବଂ କେବଳ ଯେ ସେକେଣ୍ଡ ହାଉସ ର ଜିନିଷଟା ଦେଖିକି ଆମେ ଲଗ୍ନ ଚାର୍ଟ ଦେଖିକି ଡିସାଇଡ କରିଦବା ସେଇଟା ନୁହଁ ତା ସହିତ ଆମକୁ ଦିଟା ଏକ୍ସଟ୍ରା ଚାର୍ଟ ଦେଖିବାକୁ ପଡେ ଦ୍ୟାଟ ଇଜ କଲ୍ଡ ହୋରା ଆଉ D9 ଚାର୍ଟ ତେଣୁ ଧନ ଭାବର ଅ, ବା କୌଣସି ଭାବର ଯେତେବେଳେ ପୁରା ଆପଣ ଆକୁରେଟ ପ୍ରେଡିକ୍ସନ କୁ ଯିବେ ସେତେବେଳେ କଦାପି ଆପଣ ନବାଂଶ ଆଉ ତାର ବର୍ଗ ଚାର୍ଟ କୁ ନେଗ୍ଲେକ୍ଟ କରିବେ ନାହିଁ ନେଗ୍ଲେକ୍ଟ କଲେ ସେ ଗୋଟେ ଅଧା ପାନ୍ତିରିଆ ସତ୍ୟ ଭଳିଆ ପ୍ରତୀୟମାନ ହବ ଏ ଟ୍ରୁଥ ହୁଇଚ ଇଜ ହାପାଜାର୍ଡ ଠିକ ଅଛି ନା ଯଦି କୌଣସି ସତ୍ୟ ଅଧା ପାନ୍ତିରିଆ ହେଲା ଲୋକମାନେ ତାକୁ ପସନ୍ଦ କରିବେନି ତେଣୁ ଆଜ ଇଟ ଇଜ ଟ୍ରୁଥ କୁ ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡିବ ତିନିଟା ଚାର୍ଟ ପ୍ରଥମେ ଲଗ୍ନ ଚାର୍ଟ ର କୌଣସି ରିପ୍ଲେସମେଣ୍ଟ ନାହିଁ ତାର କୌଣସି ବର୍ଗ ଚାର୍ଟ ନାହିଁ ଲଗ୍ନ ଚାର୍ଟ ନିଜେ ହିଁ ନିଜର ବର୍ଗ ଚାର୍ଟ ଆମକୁ ଯେତେବେଳେ ଧନ ଭାବର ଜିନିଷଟା ଦେଖିବାକୁ ହୁଏ ସେତେବେଳେ ଆମେ ହୋରା ଚାର୍ଟ ଦେଖୁ ହୋରା ଦେଖିକି ଏବଂ ନବାଂଶ ଚାର୍ଟ ଟା ଦେଖୁ ସେକେଣ୍ଡ ହାଉସ ର ଅନ୍ୟ ଯୋଉ ସବୁ କାରକ ତତ୍ତ୍ୱ ଅଛି ସେ ବି ସବୁ ସେଇଥିରୁ ଦେଖାଯାଏ କିନ୍ତୁ ମଣିଷ ପାଇଁ ଧନଟା ଇମ୍ପୋର୍ଟାଣ୍ଟ କାରଣ ସିଏ ତାର ସଷ୍ଟେନେବିଲିଟି ଧନକୁ ନେଇକି ହିଁ ବଞ୍ଚେ ନେକ୍ସଟ ଆସିଲା ଏଇଟ୍ଥ ହାଉସ ରେ ଆମେ ପଢିଛେ କି କେତେ ଡେଞ୍ଜରସ ହାଉସ ଏଇଟା 2 ଆଉ 8 ର ଆକ୍ସିସ ରେ ତୁମର ଯୋଉ ଭାବ ସହିତ ଯେମିତି ଲଗ୍ନ କନେକ୍ଟେଡ ମିଳିବ ଯେମିତି ବି ମିଳିବ ଯାହାବି ସେଇଟା କେମିତି ଜାଣିବ ତମେ ସେଇଟା ତୁମେ ସେତିକି ବେଳେ ଜାଣିବ ଯେତେବେଳେ ତୁମେ ତାର ଏଇଟ୍ଥ ହାଉସ ର ଯୋଉ ଚାର୍ଟ ଅଛି ଗୋଟେ ହେଲା ଧନ ଏଇଟ୍ଥ ହାଉସ ହଉଛି ଲଙ୍ଗଜିଭିଟି ମାନେ ଆୟୁଷ ଦେଖୁଛନ୍ତି କେମିତି କମ୍ବିନେସନ ଅଛି ଧନ ଆଉ ଆୟୁଷ ମଣିଷର ଯଦି ଅଧିକା ଧନ ଅଛି ହେଲେ ଆୟୁଷ ନାହିଁ ସେ ଧନର କିଛି ଭ୍ୟାଲୁ ନାହିଁ ମଣିଷର ଯଦି ଆୟୁଷ ଅଛି ହେଲେ ଧନ ନାହିଁ ସେ ଆୟୁଷର ବି କିଛି ଭ୍ୟାଲୁ ନାହିଁ ତେଣୁ ଏଇଟ୍ଥ ହାଉସ କୁ କୁହାଯାଏ ମିସଫରଚ୍ୟୁନ ର ହାଉସ ଭାଗ୍ୟହୀନତାର ହାଉସ ଏଇଟା ଯେତେବେଳେ ଅପରେଟ କଲେ ବହୁତ ଲୋକଙ୍କ ଭାଗ୍ୟ ଖରାପ ହେଇଯାଏ କଣ କରାଯିବ ଯାହା ଜୀବନରେ ଯେମିତି ଘଟିବାର ଥିବ ସେଇଟା ସେମିତି ଘଟିବ ହିଁ
ଯେତେବେଳେ ହୁଇଲ ଅଫ ଟାଇମ ଅତିକ୍ରମଣ କରେ ସେତେବେଳେ ମଣିଷ ଏଇଟା ବୁଝିପାରେନି ଯେ ସେ କୋଉ ଚାର୍ଟ କୁ କିଭଳି ଭାବରେ ନେଇ କାମ କରିବ। ତେଣୁ ସିଏ ଜାଣିପାରେଟା ଯେ ମୁଁ କୋଉ ଚାର୍ଟ କୁ ନେଇକି କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିକି ତାର ରେଜଲ୍ଟାଣ୍ଟ ଟା ଦେଖେଇବି। ତେଣୁ 2 ଆଉ 8 ର କମ୍ବିନେସନ ଗୋଟେ ଏମିତିଆ କମ୍ବିନେସନ ଯୋଉ କମ୍ବିନେସନ ରେ ମଣିଷ ଯଦି ସେକେଣ୍ଡ ଲର୍ଡ ଆଉ ଏଇଟ୍ ଲର୍ଡ କେତୁ ଯୁକ୍ତ ହେଇଗଲା ବା କେତୁର ଟ୍ରାଇନ୍ ଆସିଗଲା ବା କେତୁ ଦେଖିଦେଲା ତାକୁ, ତାହେଲେ ମଣିଷକୁ ବହୁତ ହି ପ୍ରୋବ୍ଲେମ ର ସମ୍ମୁଖୀନ ହବାକୁ ପଡେ। କାରଣ ତାର ସଷ୍ଟେନାନ୍ସ ଉପରେ କ୍ୱେଶ୍ଚିନ୍ ଆସିଯାଏ। ଆଉ ମଣିଷର ଯେତେବେଳେ ସଷ୍ଟେନାନ୍ସ ଉପରେ ପ୍ରୋବ୍ଲେମ ଆସିଯାଏ ସେତେବେଳେ ତାକୁ ବହୁତ ହି ପୀଡା ହୁଏ। ଯେତେବେଳେ ମଣିଷର ପଇସା ଅଛି ହେଲେ ଆୟୁଷ ନାହିଁ, କଣ ନା ହବ ଲାଭ? କିଛି ଲାଭ ହବନି। ଆଜିର ସେସନରେ ଆମେ ଗୋଟେ ଇନସାଇଟ୍ ନେଲେ ଡି ଟୁ ମାନେ ଦ୍ଵିତୀୟ ଭାବ ଓ ଅଷ୍ଟମ ଭାବର ଆକ୍ସିସ ଟାକୁ ବୁଝିବାକୁ ଚେଷ୍ଟା କଲେ। ତ ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।